ସମସ୍ତଙ୍କୁ ଠକୁଥିଲେ ପାଣ୍ଡୁ, ଏବେ ନିଜେ ଠକାମିର ଶିକାର ହୋଇଗଲେ। ଏବେ ବିରାଟ ବଡ଼ ଠକେଇର ଶିକାର ହୋଇଛନ୍ତି ଆମର ପାଣ୍ଡୁ ବାବୁ। ନିଜେ ପାଣ୍ଡିଆନ କହିଛନ୍ତି ତାଙ୍କ ଶଳେ କୁଆଡ଼େ ତାଙ୍କୁ ଠକିଛନ୍ତି, ଆଉ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ନିରୀହ ଲୋକ ତଣ୍ଟି ସବୁବେଳେ ପାୱାରଫୁଲ ଲୋକଙ୍କ ହାତରେ ଚାପି ହୋଇ ରୁହେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଠିକ୍ ସେମିତି ଘଟଣା ନଜରକୁ ଆସିଛି। କେନ୍ଦ୍ରାପଡ଼ାର ଜ୍ୱାଇଁ କହିଲେ ସମସ୍ତେ ବୁଝନ୍ତି ତାମିଲ ବାବୁ। ଏହି ଠକେଇ ବି ହୋଇଛି ଜ୍ୱାଇଁ ବାବୁଙ୍କ ନାଁ ନେଇ। ପାଣ୍ଡିଆନଙ୍କର ଶଳା ସୋଜା ତାଙ୍କର ଭାଇ କହି ନିରୀହ ଆଦିବାସୀଙ୍କୁ ଲୁଟି ନେଲେ। ମିଳିମିଶି କୋଟି କୋଟି ଟଙ୍କା ଠକି ନେଲେ ବିଜେଡିର ନିର୍ବାଚିତ ପ୍ରତିନିଧି ଏବଂ ପଦାଧିକାରୀ। ସରଳ ଆଦିବାସୀମାନଙ୍କୁ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ନେଇ ଚଳୁ କରିଦେଲେ। ଉକ୍ତ ଘଟଣାରେ ସମ୍ପୃକ୍ତ ଅଛନ୍ତି ଜଣେ ନକଲି ଓଏସ୍ ଏବଂ ଓଏସ୍ଏସ୍ ଅଧିକାରୀ ମଧ୍ୟ ଏଥିରେ ଜଡ଼ିତ ରହିଛନ୍ତି। ସ୍ଥାନୀୟ ବିଜେଡି ଜିଲ୍ଲା ପରିଷଦର ସଭ୍ୟ ଏବଂ ନିଜକୁ ବରିଷ୍ଠ ଆଇଏସ୍ଏସ୍ ଅଫିସର ସୁଜାତା ପାଣ୍ଡିଆନଙ୍କର ଭାଇ କହି ପିଲାମାନଙ୍କୁ ଚାକିରି କରାଇଦେବାର ପ୍ରଲୋଭନରେ ପକାଇ ଟଙ୍କା ନେଇଥିଲେ କେନ୍ଦ୍ରାପଡ଼ାର ରମେଶ ଚନ୍ଦ୍ର ରାଉତ। ଏପରିକି ମିଶନ ଶକ୍ତି ମହିଳାର ଇ ସ୍କୁଟି ଟେଣ୍ଡର ପାସ୍ କରାଇଦେବେ ବୋଲି କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଗଲେ। ଆଉ ଏହି ଟଙ୍କା ହଜମ କରିବାରେ ତାଙ୍କୁ ସହଯୋଗ କରିଥିଲେ ଆଉ ସାହାଯ୍ୟ ମାଗିଥିଲେ ଜିଲ୍ଲା ପରିଷଦର ସଦସ୍ୟ ସସ୍ମିତା ମାଝି, ବିଜେଡିର ପୂର୍ବତନ ସାଂସଦ ପ୍ରତିନିଧି ଜୀବନ ସାହୁ। ତେବେ ସସ୍ମିତାଙ୍କୁ ଫୋନ୍ ପେ ମାଧ୍ୟମରେ ଯେ କି ଦେଉଥିଲେ ଏହି ଟଙ୍କା, ନେଣଦେଣ ମଧ୍ୟ ଚାଲିଥିଲା। ଏହି ମାମଲା ରୁଜୁ କରି ଯିଏକି ମାଥିଲ ପୋଲିସ ରମେଶ ଚନ୍ଦ୍ର ରାଉତଙ୍କୁ ଭୁବନେଶ୍ୱରକୁ ଗିରଫ କରିଥିବା ବେଳେ ଜିଲ୍ଲା ପରିଷଦର ସଦସ୍ୟ ସସ୍ମିତା ମାଝି, ଜୀବନ ସାହୁ ଉଭୟ ଫେରାର ରହିଛନ୍ତି। ସୂଚନାଯୋଗ୍ୟ ଯେ ମାଥିଲ ବ୍ଲକର ନନ୍ଦକିଶୋର ପୁହାଣ ଯିଏକି ଟଙ୍କା ପୁଅକୁ ଯୋଗାଣ ଅଧିକାରୀ ଚାକିରି କରାଇବା ପାଇଁ ସସ୍ମିତା ଏବଂ ଯିଏକି ରମେଶଙ୍କୁ 7,30,000 ଟଙ୍କା ପଠାଇଛନ୍ତି। ଅନ୍ୟ ଜଣେ ବ୍ୟବସାୟୀ କାର୍ତ୍ତିକ ରାୟଙ୍କୁ ମିଶନ ଶକ୍ତି ମହିଳା ଏବଂ କଲେଜ ଛାତ୍ରୀଙ୍କୁ ଏହି ସ୍କୁଟି ଯୋଗାଇଦେବା ଟେଣ୍ଡର କରାଇଦେବାରେ ସସ୍ମିତା ମାଝି ନିଜକୁ ପାଣ୍ଡିଆନଙ୍କର ଶଳା ବୁଲାଉଥିବା ରମେଶ ରାଉତ ଆକାଉଣ୍ଟରେ 26,20,000 ଟଙ୍କା ଦେଇଛନ୍ତି। ସେହିଭଳି 27 ବର୍ଷୀୟ ମାଧବ ହରେଶ କୁମାରଙ୍କୁ ମଧ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଚାକିରି କରାଇଦେବେ କହି ସୁଜାତାଙ୍କର ତଥାକଥିତ ଭାଇକୁ 10,10,000 ଟଙ୍କା ମାଥିଳିର ବିଜେଡି ନେତା ଜୀବନ ସାହୁଙ୍କ ଜରିଆରେ ଦେଇଥିଲେ। ब्यूरो रिपोर्ट, ओडिशा इन्फो।